ଜୟ ଜଗନ୍ନାଥ ସାଙ୍ଗମାନେ ଆଜି ବାତ୍ୟା ଦାନାରେ ଆଜି ଆମର ସ୍ପେଶାଲ ବିରିୟାନୀ ଏଠି ଗୋଟେ ହେଉଛି ଦେଖିପାରୁଥିବେ। ବାଜି ଆମର ଚିକେନ କାଟୁଛନ୍ତି ସରି ଏଠି ଆମର ପିଆଜ କଟାକଟି ଚାଲିଛି। ଏଠି ରସୁଣ ଛଡ଼ା ପାଣିରେ ପକିଆ ହେଇଯାଇଛି, ଅଦା ଏଠି ଥୁଆ ହେଇଛି। ସେଠି ଆମର ବିରିୟାନୀ ଚାଉଳ ସବୁ ଥୁଆ ହେଇଛି। ଦେଖିପାରୁଥିବେ ଏଇଟା ଆମର ଗୋଟେ ଖଟିର ଘର, ମନୁ ଭାଇଙ୍କ ଘର ଏଇଟା। ଚାଲନ୍ତୁ ଆମେ ପିଆଜ କାଟିକି କଥାବାର୍ତ୍ତା ହେବା। ଦେଖିପାରୁଥିବେ ପିଆଜ କାଟିଲା ଆଖି ପଡୁଛି ଯେ ଆମର ଏଠି ହେଲମେଟ ପିନ୍ଧା ହେଇକି ପୁରା ନୂଆ ଆଇଡିଆ ପୁରା ହେଲମେଟ ପିନ୍ଧିକି। कितने तेजस्वी लोग हैं हमारे पास, कितने शानदार विचार रखते हैं। लाइन कटी हेलमेट पूरा पिंधा कटा ଆମର ପିଆଜ ଆଉ ଆଖି ପଡ଼ିବାର ନାହିଁ କି ଆଖିରୁ ଲୁହ ପୁରା ରେଡ଼ି, ଫାଇଭ୍ ଜି ସ୍ପିଡ଼ରେ କାମ କରୁଛନ୍ତି। ତ ଭାତ ପାଇଁ ଆମର ପାଣି ବସିଗଲା, ଗ୍ୟାସ୍ ଲାଗିଗଲା। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଆଜି ବିରିୟାନୀର ପ୍ରୋସେସ୍ ଦେଖିବା ଆଜି କେମିତି କ'ଣ ହେଉଛି। ସାଙ୍ଗମାନେ ଏବେ ଦେଖିପାରୁଥିବେ ପିଆଜ ପଡ଼ିଯାଇଛି। ତ ମୁଁ ଏଇ ଜାଗାରେ ଭଏସ୍ଟିକୁ ଅଫ୍ କରିଦେଇଛି, ଏଥିପାଇଁ ବ୍ୟାକ୍ଗ୍ରାଉଣ୍ଡରେ ବହୁତ ଜୋରରେ ମ୍ୟୁଜିକ୍ ସାଉଣ୍ଡ ଆସୁଥିଲା, ସେଥିଲାଗି ମୁଁ ଏବେ ମୋର ଭିଡ଼ିଓରେ ଭଏସ୍ ଅଫ୍ କରିଦେଇଛି। ତ ମୁଁ ଚେଷ୍ଟା କରିଛି କି ଭିଡ଼ିଓରେ ସବୁ ଜିନିଷ କେମିତି ପ୍ରୋସେସ୍ରେ ହୋଇଛି ଦେଖାଇବା ପାଇଁ। ଚାଲନ୍ତୁ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ତ ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ନିହାତି କମେଣ୍ଟଟା କରିବେ। ସାଙ୍ଗମାନେ ଦେଖିପାରୁଥିବେ ମୁଁ ଏଇ ଜାଗାରେ ମସଲା ସବୁ ୟୁଜ୍ କରୁଛି। ତ ଭିଡ଼ିଓ କରିକି ଆଗ ଦେଖାଇ ଦେଉଛି। ଏଇ ମସଲା ସବୁ ୟୁଜ୍ କରୁଛି, ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। तो ଏଠି ଆମର ବିରିୟାନୀ ଚାଉଳ ହେଇଯାଇଛି। ଦେଖିପାରୁଥିବେ ବିରିୟାନୀ ଚାଉଳଟା 70% କୁକ୍ ହେଇଛି। ଦେଖନ୍ତୁ ବହୁତ ବଢ଼ିଆ ସେ ହେଇଯାଇଛି ବିରିୟାନୀ ଚାଉଳ। ସାଙ୍ଗମାନେ ଦେଖିପାରୁଥିବେ ମୁଁ ଏଇ ଜାଗାରେ ଏବେ ମସଲା ପକାଇବା ଷ୍ଟାର୍ଟ କରିଦେଇଛି।
କରିଦେଇଛି। ଯେହେତୁ ମୁଁ ଚିକେନରେ ମସଲା ପକାଇଥିଲି ତ ଏବେ ଅଳ୍ପ ଅଳ୍ପ କିଛି ମସଲା ୟୁଜ୍ କରୁଛି ମୋର ମସଲା ପାଇଁ। ତ ଆପଣମାନେ ଆପଣଙ୍କ ହିସାବରେ ହିଁ କରିବେ। ଚିକେନଟା ଘଣ୍ଟା ହେଇଯାଇଛି, ତାପରେ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ଦେଖିବା ଆଗକୁ। ସାଙ୍ଗମାନେ ମୁଁ ପୁରା ରୋଷେଇ କରିକି ପୁରା ଝାଳରେ ପୁରା ଗାଧୋଇ ପଡ଼ିଥିଲି, ଦେଖିପାରୁଥିବେ। ଆଉ ବ୍ୟାକ୍ଗ୍ରାଉଣ୍ଡରେ ଏତେ ଜୋରରେ ମ୍ୟୁଜିକ୍ ବାଜୁଛି ମୁଁ କିଛି କହି ହିଁ ପାରୁନି। କହିଲେ ବି ମନେ ପକେଇ ପାରୁନି, କାହିଁକିନା କପିରାଇଟ୍ ଟିକାଳେ ବାଜିଯିବ, ସେଇ ଭାବରେ ହିଁ ମୁଁ ପକେଇ ପାରୁନି। ତାପରେ ଦେଖିପାରୁଥିବେ ଚିକେନ ପୁରା ଆମର କଷା ହେଇଗଲାଣି। ଆଉ 15 ମିନିଟ୍ରେ ହେଇଯିବ ପୁରା। 15 ମିନିଟ୍ ହେଇଗଲେ ତାପରେ ଟିକେ ଦମ୍ ଦିଆହବ ଆମର। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ବର୍ତ୍ତମାନ ପାଇଁ ଆମର ସବୁ ରେଡ଼ି ହେଇଛି। କାକୁଡ଼ି ପୁରା କଷ୍ଟମର ହେଉଛି ନା, ତାୱା ଆସିଲେ ଦମ୍ଟା ଦିଆହବ। ଦମ୍ ଦିଆହେଇକି ପୁରା ରେଡ଼ି ହେବ। ତ ଏଠି ଆମର ହେଉଛନ୍ତି ବାଜ। ପୁରା ବାତ୍ୟା ଦାନାରେ ଆଜି ପୁରା ଦାନା ବିରିୟାନୀ ହେଉଛି। ଆଉ ସେଇ ତ ଆମର ପୁରା ତାଙ୍କ ତରଫରୁ ଆମର ହେଉଛି, ତାଙ୍କ ତରଫରୁ। ଆଉ ଏ ବାବୁ ତରଫରୁ ଦିଦି ମରାମରି ହେଇକି ପୁରା ବିରିୟାନୀ ଦେଇଛନ୍ତି। ଆଉ ଇଏ ଦିଦି ମାଇଲା ଦିଦି ସେ ବି ଚଳିବ। ଛୋଟ ସବ ଆମର ଦରକାର ଲଙ୍କା ଆସିଯାଇଛି। ବିରିୟାନୀ ବର୍ତ୍ତମାନ ପୁରା ରେଡ଼ି ହେଇଛି ପ୍ରୋସେସ। ତାପରେ ଚାପା ଟିକେ ଗୋରିଆ ହେଇକି ପୁରା ରେଡ଼ି ହେବ। ଏଠି ତାର ବର୍ତ୍ତମାନ କଚିମ୍ବର ଷ୍ଟାର୍ଟ ହେଉଛି। ଦହି ଅଛି ଆମର। ଏଠି ଆମେ ଏତିକି 5 ଜଣ ଫିଷ୍ଟ କରୁଛୁ। ରୋଷେଇଟା ଆଙ୍କ ତରଫରୁ ହେଉଛି। ଆଙ୍କ ତରଫରୁ 3 ଜଣ ମିଶିକି ଗୋଟେ ବିରିୟାନୀ ଦେଉଛନ୍ତି। ଆମେ ଖାଇବାକୁ ଆଇଛୁ। ଆଉ ମତେ ଡାକିଛି ରୋଷେଇ ହିସାବରେ, ମୁଁ ରୋଷେଇ କରୁଛି। ଚାଲନ୍ତୁ ବର୍ତ୍ତମାନ ଆମେ ଦମ୍ ଦେବା ଷ୍ଟାର୍ଟ ହେଇଛି। ଦମ୍ ଦେବା।